ମିଠି ଶୁଣୁଛ? ପିଲାମାନେ କୁଆଡ଼େ ଗଲେଣି ଯେ ଏଯାଏଁ ଖାଇ ନାହାନ୍ତି। ତାଙ୍କୁ ଟିକେ ଯାଇ ଖୋଜି ଆଣ। ତମେ ଚିନ୍ତା କରନି, ମୁଁ ଜାଣିଛି ସେମାନେ ସେ ଜଙ୍ଗଲ ପାଖ ପଡ଼ିଆରେ ଯାଇ ଖେଳୁଥିବେ। ହଉ ଠିକ୍ ଅଛି, ମୁଁ ତାଙ୍କୁ ଯାଇକି ଏବେ ନେଇ ଆସୁଛି। ଲା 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 ଲା। ଆରେ ଭାଇ ଚାଲ ନା, ଭୋକ କଲାଣି। ଘରେ ପୁଣି ସେପଟେ ମା ବି ଅପେକ୍ଷା କରିଥିବେ। ହଉ ଠିକ୍ ଅଛି, ଚାଲ ଆମେ ଘରକୁ ଯାଇକି ଖାଇବା। ପିଲାମାନେ, ଆଜି ସେତିକି ଖେଳ। ଘରେ ସେପଟେ ତୁମ ମା ଡାକୁଛନ୍ତି ଖାଇବା ପାଇଁ। ଚାଲ ଖାଇବ ଚାଲ। ହା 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 ହା। ମୁଁ ଆଜି ଛାଡ଼ିବିନି, କାହାକୁ ଛାଡ଼ିବିନି। ହା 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 ହା। ଆଜି ମୁଁ ତ ଦି ପୁଅକୁ ଛାଡ଼ିବିନି। ନାଇଁ ନାଇଁ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ମୋ ପୁଅ ବଦଳରେ ତୁମକୁ ଆଉ କ'ଣ ଦରକାର କୁହ, ମୁଁ ଆଣିକି ଦେବି। ହେଲେ ମୋ ପୁଅମାନଙ୍କୁ ଛାଡ଼ିଦିଅ। ତ ଠିକ୍ ଅଛି, ଶୁଣ, ମୋତେ ଆଜି ଜୋରରେ ଭୋକ କରୁଛି। ମୋତେ ଆଜି କୁକୁଡ଼ା ଆଣିକି ଦେ, ତେବେ ଯାଇକି ମୁଁ ତୋ ପୁଅମାନଙ୍କୁ ଛାଡ଼ିବି। ମୁଁ ଏଇ ସଙ୍ଗେ ସଙ୍ଗେ ଘରକୁ ଯାଉଛି, ଆଉ ତୁମ ପାଇଁ କୁକୁଡ଼ା ନେଇକି ଆସିବି। ହେଲେ ସେ ପର୍ଯ୍ୟନ୍ତ ମୋ ପୁଅମାନଙ୍କର ତୁମେ କିଛି ବି କ୍ଷତି କରିବନି। ପିଲାମାନେ, ଡରିବନି। ମୁଁ ଘରକୁ ଯାଉଛି ଏ ପିଶାଚିନୀ ପାଇଁ କୁକୁଡ଼ା ଆଣିବାକୁ। ତାପରେ ମୁଁ ତମମାନଙ୍କୁ ନେଇଯିବି। ବାବା ବାବା, ତମେ ମୋ ସାଙ୍ଗେ ଆଜି ଚାଲ ବାବା। କ'ଣ କିରେ, ଆଜି ତୋର କ'ଣ ହେଇଛି? କିଛି ଅସୁବିଧା ହେଇଛି ନା କ'ଣ? ବାବା ବାବା, ଆଜି ମୋ ପୁଅମାନେ ସେ ପିଶାଚିନୀ ଜାଲରେ ଫସି ଯାଇଛନ୍ତି। ତୁମେ ଯାଇ ମୋ ପୁଅମାନଙ୍କୁ ସେ ପିଶାଚିନୀ ଜାଲରୁ ଉଦ୍ଧାର କର ବାବା। ଠିକ୍ ଅଛି, ଚାଲ ଆଜି ଯିବା ସେ ପିଶାଚିନୀ ପାଖକୁ ଆଉ ତାକୁ ପାନେ ଦେବା।